ଦେଖମା ଚାଲୁନ ଆଜି ମୋର ମା କେନ୍ତା କରି ତେତେ ଲାଚାର ପାଗୁଛନ୍ ଯେ ଚାଲ ମୁଇଁ ଦେଖୁଛେ ନୂଆ ତେତେଲିଟା ଧୋଇ କରି ନୁନ୍ ସାଙ୍ଗେ ନୁନ୍ ସାନି କରି ରଖାଯାଇଛେ ଏଇଟା ଆଉ ମା ଏଇଟା ଗୁଡ଼ ବସେଇଛନ୍ ଗଞ୍ଜରେ ଆଉ ଏବେ ଫିର୍ ସେ ଲୁଣ ପକାଲି ଆଉ ଆଚାର କାଜି ଏଇଟା ମସଲା ରେଡ଼ି କରାହେଇଛି ସବୁ ଭଜା ମସଲା ସବୁ ଗୁଣ୍ଡ କରିକରି ଧନିଆ ଜିରା ମିର୍ଚା ଲଙ୍କା ଯେତେ ସବୁ ପ୍ରକାରର ମସଲା ଏ ମସଲା ନାଇଁ ପଡ଼ିଲେ ତ ଆଚାରରେ ଭଲ ନାଇଁ ଲାଗେ ଗୁଡ଼ର ପାଗ ବନୁଛି ଏଇଟା ତାର ପାଗ ବତର ନାଇଁ ହେଲେ ତ ଆଚାର ଲଙ୍କା ଗୁଣ୍ଡ ଏବେ ସବୁ ମସଲା ଗୁଣ୍ଡ ପଡ଼ିଲା ବାସ୍ନା ବହୁତ ବଢ଼ିଆ ହେଉଛି ତେନ୍ତୁଲି ପଡ଼ିଲା ଏବେ ତେନ୍ତୁଲି ଆଚାର ରେଡ଼ି ହେଇଗଲା ବର୍ତ୍ତମାନ ଦେଖ କାଢ଼ି ଦେଖ।